ସବୁ ପ୍ରେମର ଅନ୍ତ କେବେ ବାହାଘରର ହୋମନିଆଁ ହେଇନଥାଏ କି ବାସର ରାତିର ଶେଷ। କିଛି ପ୍ରେମ ବିରହର ନିଆଁରେ ଜଳି ଜଳି ଲୁପ୍ତ ହେଇଯାଏ, ଆଉ କିଛି ପ୍ରେମ ଲୁହର ଦରିଆରେ ସିଯାଏ। ଗଛ ଘେରି ରହିଥିବା ଏକ ଛୋଟ ଗାଁଟିଏ, ପାହାଡ଼ ଯେମିତି ମୁଣ୍ଡ ପିଟାପୁଟି ହେଉଛନ୍ତି ପରସ୍ପର ଭିତରେ, ସେହିଭଳି ଜଣାଯାଏ। ଗାଁଟିର ନାଁ ମଲ୍ହାରପଦା। ଗାଁର ଏସ ମୁଣ୍ଡରେ ଗୋଟେ ପୋଖରୀ, ସେହି ପୋଖରୀ କୂଳରେ ଗୋଟିଏ ନବଯୁବକ ପିଲା ବସିଥାଏ। ତା ନାଁ ହେଉଛି ଗୌର। ଗୌର ଗୋଟେ ପୁଲ ଉପରେ ବସି ଲକ୍ଷ୍ୟ କରୁ ଯେ ତାଠୁ ବହୁତ କମ ବୟସ ପିଲା, ଯାହାକି ସଂଗ୍ରାମ ମୋବାଇଲ ଦେଖୁଥାଏ। ସିଏ ଡାକିଲେ, କହିଲେ ତୁ ଏଇ ଝିଅକୁ ଭଲ ପାଉ? ହଁ ଦାଦା, ମୁଁ ତାକୁ ଭଲ ପାଉଛି। କହିଲା, ମୋ ଷ୍ଟୋରି ଜାଣିଛୁ? ବି ଜଣକୁ ଭଲ ପାଉଥିଲେ, କିନ୍ତୁ ମୋ ପ୍ରେମକୁ ସିଏ ବୁଝିପାଇଲେ ନାହିଁ। ସେଥିପାଇଁ ସେ ଷ୍ଟୋରି ଜାଣିବା ପାଇଁ ଆମେ 10 ବର୍ଷ ତଳକୁ ପାଖ 2015 ମସିହାକୁ। ଗାଁର ଏମୁଣ୍ଡରେ ପୋଖରୀ ପାଖରେ ଆମ ହିରୋଇନ ଯିଏକି ଦୀପ୍ସି ଘର। ସେ ପ୍ରତିଦିନ ସେ ପୋଖରୀକୁ ଗାଧେଇ ଆସିଲା ବେଳେ ଦେଖେ ଯେ ଗାଁ ସେମୁଣ୍ଡରେ ବସିଥିବା ଗୌର। ଗୌର କି ନା ସିଏ ଗ୍ରାଜୁଏସନ ସାରି ପୋଲିସ ଇଣ୍ଟରଭ୍ୟୁ ଦେଉଥାନ୍ତି। ସିଏ ସବୁବେଳେ ଚୁପଚାପ ଗୌର ବସନ୍ତି। ତାଙ୍କ ଜୀବନ କଲେଜ କ୍ୟାରିୟରରେ ସେ କୋଉ ଝିଅକୁ ଅନେଇ ନାହାନ୍ତି କି କୋଉ ଝିଅକୁ ଭଲ ପାଇବା ପାଇଁ ସେ ସାହସ କରିନାହାନ୍ତି। ଯେତେବେଳେ ଦେଖିଲେ ସବୁବେଳେ ଦୀପ୍ସି ତାକୁ ଅନାଏ। ହଠାତ୍ ଦିନେ ଗୌର ମାର୍କେଟ ଯାଇଥିଲେ। ସିଏ ଓ ତାଙ୍କ ସାଙ୍ଗମାନେ ତାଙ୍କୁ ଦେଖି ହସିଲେ। ଗୌର କହିଲେ, ଇଏ କଣ, ମୋର କଣ ଅସୁବିଧା ଅଛି? ମତେ ଦେଖି ହସୁଛନ୍ତି କି? ତାପରେ ପଳେଇଲେ। ହଠାତରେ ଦିନେ କଣ ମାର୍କେଟ ଆସିବା ବାଟରେ ଅଧା ବାଟରେ ଦୀପ୍ସି ଠିଆ ହେଇଥିଲା। ଦୀପ୍ସି ଗୌରଙ୍କୁ ପ୍ରପୋଜ ମାରି ଗୌର ମନା ନ କରିପାରି ହଁ କହିଲେ। ସେହି ଦିନଠୁ ଗୌରଙ୍କର ପ୍ରେମ କାହାଣୀ ଆରମ୍ଭ ହେଲା। ଦୀପ୍ସି ଆଉ ଗୌରଙ୍କର ପ୍ରେମ କାହାଣୀ ବହୁତ ଜୋରଦାର। ଯେତେବେଳେ ଦୀପ୍ସି କଲେଜ ଯାଆନ୍ତି, ଗୌର ବି ପଛେ ପଛେ ଯାଇକି ଅଧା ବାଟରେ ଦେଖା କରନ୍ତି ଓ କଥା କୁହନ୍ତି। ଏହି କଥାକୁ ଯେମିତି ବଣରେ ଫୁଲ ଫୁଟିନି ଚତୁର୍ଦିଗ ବାସି ଉଠେ, ସମସ୍ତେ ଜାଣିପାରନ୍ତି ମଲ୍ଲି ଫୁଲ ଫୁଟିଛି। କଥା କାନରୁ 100 କାନ ପର୍ଯ୍ୟନ୍ତ ପରା ତାଙ୍କ ପ୍ରେମ କାହାଣୀ, ଯାହାକି ଦୀପ୍ସି ଘରେ ପହଞ୍ଚିକୁ ବହୁତ ଡାକିଲେ ଓ ପାଇଲେ। ଦୀପ୍ସି ଆଉ ଦେଖା ବହୁତ କଷ୍ଟକର ହେଇଗଲା। ଦୀପ୍ସି କୁ ଦେଖା କରିବା ଗୌର ବହୁତ ବ୍ୟାକୁଳ ହେଇଗଲେ। ଗୌର ରାତିରେ ଯେତେବେଳେ ବି ବାହାରନ୍ତିନି, ସେଠି ରାତି ହେଇଗଲା ମାନେ ବାଘ ଲୁଟୁ ଆସିଯାଆନ୍ତି। ଜଙ୍ଗଲ ପାଖାପାଖି ଥାଏ। ଅଧରେ ଦୀପ୍ସି କହିଲେ, କଥାବାର୍ତ୍ତା ଚାଲିଥାଏ। ସେ କହିଲେ, ନା ନା ଆମେ ଆସନି, କାହିଁକି ନା ବାଘ ତମକୁ କାମୁଡ଼ି ପକାଏ। କିନ୍ତୁ ନା, ମୁଁ ଯିବି କହିକି କେତେ ରାତି ନୁଚିକି ଯାଇକି ତାଙ୍କୁ ଦେଖା। ହଠାତ୍ ଦିନେ ରାତି ଦେଖା କରୁଥିବା ଅବସ୍ଥାରେ ଦୀପ୍ସିକୁ ଭାଇ ପକେଇଲେ। କାହାକୁ ନା ଦୀପ୍ସି ଆଉ ଗୌରଙ୍କୁ। ତା ଫଳରେ ତାଙ୍କ ଘରେ ବହୁତ ବାଡ଼େଇଲେ। ଏହି କଥା ଦେଖି ଦୀପ୍ସିକୁ ତା ମାଉସୀ ଘରେ ନେଇକି ଛାଡ଼ିଦେଲେ। କିନ୍ତୁ ଗୌର ଯାହା ବି ହେଲେ ସେ ଜାଣିଛନ୍ତି ତା ମାଉସୀ ଘର କୋଉଠି। ଆଜିକାଲି ଦୁନିଆର ଫୋନ କଲ କରିକି ଯାଇକି ପହଞ୍ଚିଗଲେ ତା ମାଉସୀ ଘରେ। କହିଲେ, ଦୀପ୍ସି ଦେଖି ତାଙ୍କୁ କୁଣ୍ଢେଇକି ବହୁତ ଜୋର କାନ୍ଦିଲେ। କହିଲେ, ତମଠାରୁ ମତେ ଦୂରେଇ ପାରିବେନି କେହି। ଇଏ ବି ଗୌର କହିଲେ, ନା ଆମେ ପରସ୍ପର ଭଲ ପାଉଛୁ ମାନେ ବିବାହ କରିବା। କିନ୍ତୁ କହିଲେ, ମୋ ବାହାଘର ପାଇଁ ବହୁ ଜାଗାରେ ଠିକ ହେଉଛି, କିନ୍ତୁ ମୁଁ ବାହା ହେବା ପାଇଁ ରାଜି ନୁହଁ। କିନ୍ତୁ ଗୌର କହିଲେ, ମୁଁ ସବୁ ଠିକ କରିଦେବି କହିକି ଗୌର ଘରକୁ ପଳେଇ ଆସିଲେ। ଏପଟେ ଗୌରଙ୍କ ଘରେ ବି ସମସ୍ତେ ଜାଣି ସାରିଥାନ୍ତି ଯେ ଗୌର ଦୀପ୍ସିକୁ ଭଲ ପାଉଛି। କିନ୍ତୁ ତାଙ୍କ ବାପା ତାଙ୍କ କିଛି କହିଲେନି। କିନ୍ତୁ ତାଙ୍କ ମା ବହୁତ ମନ କଷ୍ଟ କଲେ। ବା ଗୋଟିଏ କଥା କହିଲେ, ତୁ ଯଦି ସେଠି ବାହା ହବୁ ତାହେଲେ ମୁଁ ବିଷ ଖାଇକି ମରିଯିବି। ସେଇ କଥା ଶୁଣି ଗୌର ହଠାତ୍ ବଦଳିଗଲେ ଆଉ ତାକୁ ବିବାହ ନ କରିବା ପାଇଁ ନିଷ୍ପତ୍ତି ନେଲେ। କିଛି ଦିନ ପରେ ପୁଣି ଦୀପ୍ସି ଗାଁକୁ ଆସିଲା। ଆଉ ଗୌର ଆଗ ଭଳି ଅନେଇଲେନି ଆଉ ତାଙ୍କ ପ୍ରେମକୁ ଆଉ ଦେଖେଇଲେନି। କିଛି ଦିନ ପରେ ଦୀପ୍ସିଙ୍କ ପାଇଁ ଗୋଟେ ପ୍ରସ୍ତାବ ଆସେ। ପିଲାଟି ଇଞ୍ଜିନିୟର ଥିଲେ, ଢେଙ୍କାନାଳର ଏକ ଗ୍ରାମର। ସେଇ ପିଲାକୁ ଦେଖି ତାଙ୍କ ଘରେ ଏକଦମ ବିଶ୍ୱାସ କରିଗଲେ ଆଉ ବାହାଘର କରିବା ପାଇଁ ସମସ୍ତେ ସମ୍ମତି ଦେଲେ। ବାହାଘର ସରିଗଲା। ଏପଟେ ଗୌରଙ୍କର ଦୁଃଖର ପାହାଡ଼ ଏତେ ଖସି ଯାଇଥାଏ ଯେ ଖାଇବା ପିଇବା ଭୁଲିଯାଇ ସବୁବେଳେ ଘରେ ଜର୍ଜରିତ ହେଇ ରହୁଥିଲେ ଆଉ ସବୁବେଳେ ଶୋଇ ରହୁଥିଲେ। କିଛି କାମ ଧନ୍ଦା କରିବା ପାଇଁ ବି ଚାହୁଁନଥିଲେ। ବାହାଘରର 3 ମାସ ପରେ ଦୀପ୍ସି ଘରକୁ ଜଣା ପଇଲା ଯେ ସେ ପିଲାଟି ଇଞ୍ଜିନିୟର ନୁହେଁ, ଜଣେ ଫେକ୍ ଇଞ୍ଜିନିୟର। ସିଏ ଗୋଟେ ଅଟୋ ଡ୍ରାଇଭର ଓ ଅଟୋରେ ଆଉ ସିଏ ଆଗରୁ ବିବାହ କରି 2ଟି ଛୁଆ ଅଛି। ଆଉ ସିଏ ଭଲ ଲୋକ ନୁହେଁ, ସବୁବେଳେ ଦୀପ୍ସିଙ୍କୁ ଟର୍ଚର କରେ। ଆଗ ଭଳି ଦୀପ୍ସିର ମନରେ ଆଉ ଖୁସି ନାହିଁ। ଆଜିକାଲି ଦୁନିଆରେ ଗଭର୍ଣ୍ଣମେଣ୍ଟ ଚାକିରି କଲା ପଇସା ବାଲା ଆଜିକାଲି ତା ହୃଦୟ କେହି ଦେଖନ୍ତିନି। ଏଠି ସମସ୍ତେ ପଇସା ଦେଖନ୍ତି। ଆଉ ଯାହାର ଭଲ ହୃଦୟ ଥାଏ, ପଇସା ନଥାଏ, ଏ ଦୁନିଆରେ କେହି ପଚାରନ୍ତି। ଆଉ ଏଠି ଦୁନିଆରେ ହୀରା ଖୋଜିବା ଚକ୍କରରେ ସୁନାକୁ ସମସ୍ତେ ଭୁଲି ଭୁଲି ଯାଉଛନ୍ତି। ଯେପରି ଗୌର ଭଳିଆ ପିଲାକୁ ହରେଇ ଦୀପ୍ସି ଆଜି ବି କାନ୍ଦୁଛନ୍ତି। ଦୀପ୍ସିର କିଛି ଭୁଲ ନଥିଲା, ନା ଗୌରର ଭୁଲ ଥିଲା, ନା ପ୍ରେମର ଭୁଲ ଥିଲା। ଏ ଦୁନିଆ ସମାଜର ଡରରେ ବାପା ମା ସବୁବେଳେ ଭଲ ପ୍ରେମିକ ବା ଭଲ ମଣିଷକୁ ହରେଇ ବସୁଛନ୍ତି।